आज ମୁଁ ବହୁତ ଖୁସି କାରଣ ଆଜି ମୁଁ ଆମ ଘରକୁ ଯାଉଛି ମାନେ ମୋ ବାପାଙ୍କ ଘରକୁ ଯାଉଛି। କାରଣ ବୁଢ଼ୀମାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କ ଗୋଡ଼ ଅପରେସନ୍ ହେଇଥିଲା, ତ ତାଙ୍କୁ ଟିକେ ଦେଖିବା ପାଇଁ ଆମେ ଯାଇଥିଲୁ ଘରକୁ। ତାପରେ ଶାଳୀ ଭିଣେଇ ବସି ପଡ଼ିଲେ ଖାଇବା ପାଇଁ, କାରଣ ଲଞ୍ଚରେ ଆଜି ମଟନ୍ ହେଇଥିଲା। ତ ମୁଁ ଆଇଁଷ ଖାଇବିନି, ସେଥିପାଇଁ ଆଙ୍କ ସହିତ ମୁଁ ଖାଇପାରିଲିନି। ଆଉ ସମସ୍ତେ ମିଶିକି ଖାଇଦେଲେ। ଆଉ ମୁଁ ଖାଇଲି ମୋର ଫେଭରେଟ୍ ପଖାଳ ଆଉ କାକୁଡ଼ି, ଦହି ବାଇଗଣ ଆଉ ଛତୁ ତରକାରୀ, ଗୋଟେ ଶାଗ ଭଜା, ସବୁ ଭେରାଇଟିର ଆଇଟମ୍ ଖାଇଦେଲୁ ଆଉ ଟିକେ ରେଷ୍ଟ ନେଇଗଲୁ। ତାପରେ ଘରକୁ ବାହାରି ପଡ଼ିଲୁ। ଘରୁ ଆସିଲା ବେଳେ ବାଟରେ ଟିକେ କିଣାକିଣି କରିବାର ଥିଲା, ତ ଆମେ ଜିନିଷ କିଣିବା ପାଇଁ ମାର୍କେଟକୁ ଗଲୁ। ଆଉ କିଛି କିଣି ପାଇଲୁନି କାରଣ ଅମନ ଭାରି ଦୁଷ୍ଟ ହେଉଥିଲା, ତାଙ୍କ ଜିନିଷ ସବୁ ନଷ୍ଟ କରିଦେଉଥିଲା ତଳେ ଫୋପାଡ଼ିକି। ତ ତାକୁ ମୁଁ ବାଧ୍ୟ ହୋଇ ଗୋଟେ ଟଲିରେ ବସାଇକି ଆଉ ଜିନିଷ କିଣିବାକୁ ପଡ଼ିଲା। ତାପରେ ଆମେ ଯାଇକି ବିଲ୍ ପେମେଣ୍ଟ କରିଦେଲୁ ଆଉ ଘରକୁ ପଳାଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।